ବିରଜ ମୋର ଆପଣଙ୍କ ପ୍ରଶ୍ନ ଯେଉଁ କଥା ମୁଁ ଶୁଣେଇଲି ଯେଉଁ ବାଇଟା ଆପଣ ଶୁଣେଇଲି ଯେ ଯେତେବେଳେ ଗଣମାଧ୍ୟମକୁ ଚିଠି ଆସିଲା ତାର କିଛି ମୁହୂର୍ତ୍ତ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଟୀକା ଆସିବ 4-6 ମାସ ଭିତରେ ସମସ୍ତଙ୍କୁ ଟୀକା ଦିଆଯିବ ଅର୍ଥାତ୍ ଏଇଠି ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଚିଠି ଲେଖିଛନ୍ତି ନା ତାଙ୍କ ପାଇଁ ଆଉ କିଏ ଚିଠି ଲେଖିଛନ୍ତି ଯଦି ସେ ପ୍ରସଙ୍ଗ କ'ଣ ଚିଠିରେ ଜାଣିନାହାନ୍ତି ତାହେଲେ ଏଥିରୁ ବୁଝାପଡ଼ୁଛି ଯେ ଚିଠି ଆଉ କିଏ ଲେଖୁଛି ନାଇଁ ନାଇଁ ସେଇ କଥା ମୁଁ ମୂଳରୁ ବି କହିସାରିଛି ଯେ ଓଡ଼ିଶାରେ ଗୋଟେ ବାହାପିଆ ସରକାର ଚାଲିଛି ଆପଣ ଦେଖନ୍ତୁ କଥା ହେଉଛି ଛେଣ୍ଡିପଦାରୁ ବାଇ ରୋଡ୍ ଯଦି ଭୁବନେଶ୍ୱରକୁ ଆସିବାକୁ ପଡ଼ିବ ପାଖାପାଖି 6 ଘଣ୍ଟାର ରାସ୍ତା 6 ଘଣ୍ଟା ରାସ୍ତା ପହଞ୍ଚିବା ପୂର୍ବରୁ ସେ ଚିଠି କେମିତି ଲେଖିଦେଲେ ତା ପୂର୍ବରୁ ସେ ଜାଣିପାରୁନଥିଲେ ଯେ ଟିକେଟ୍ ମାନେ ଟୀକା ମିଳିପାରିବ ନ ମିଳିପାରିବ ଗ୍ଲୋବାଲ୍ ଟେଣ୍ଡରର କେତେ ଠିକ୍ ଠାକ୍ ଅଛି କେତେ ଭୁଲ ଅଛି ଗ୍ଲୋବାଲ୍ ଟେଣ୍ଡର ଦ୍ୱାରା ବିଦେଶୀ କମ୍ପାନୀ ମାନେ ଓଡ଼ିଶାକୁ ଦେବେ କି ନାହିଁ ଏତିକି ଯଦି ତାଙ୍କ ପାଖରେ ଜ୍ଞାନ ନାହିଁ ତାହେଲେ ସେ ପୁଣି ଓଡ଼ିଶାକୁ କେମିତି ଚଳିବେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ହବ ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଓଡ଼ିଶାର ସରକାର ମନ୍ତ୍ରୀମାନେ ଚଳାଉନାହାନ୍ତି କାରଣ ଆମେ ଦେଖିଛୁ ଦୀର୍ଘ ଦିନ ଧରିକିରି ଯେଉଁ ମନ୍ତ୍ରୀ ମହୋଦୟ ଆଜି ଚିଠି ଲେଖିଛନ୍ତି ସେ କୌଣସି ଗୋଟେ ଗମ୍ଭୀରା ଭିତରେ ଲୁଚିକିରି ଥିଲେ ତାଙ୍କୁ କେହି ଦେଖିପାରୁନଥିଲେ ଅଫିସର ମାନେ ଚଲାଉଥିଲେ ଏବଂ ଆଜି ଯେତେବେଳେ ସେ ଗମ୍ଭୀରାରୁ ବାହାରିଛନ୍ତି ଭୁବନେଶ୍ୱରରେ ନ ପହଞ୍ଚୁ ଏ ପ୍ରକାର ଚିଠି ଦେଉଛନ୍ତି ମୋତେ ଲାଗୁଛି ଚିଠିରେ କ'ଣ ଲେଖା ହେଇଛି ସିଏ ସେତକ ମଧ୍ୟ ଜାଣିଥିବେ କି ନାହିଁ ସନ୍ଦେହ ଅଛି ତେଣୁ ଓଡ଼ିଶାରେ ସେ ପ୍ରକାର ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି ସେଇ କାରଣରୁ ଆଜି କୋଭିଡ୍ ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ୍ ଅଛି ତାର ନିଚ୍ଛକ ଉଦାହରଣ ଗତକାଲି ଆମେ ବାରିପଦାରେ ଦେଖିସାରିଛୁ ସେହି ପ୍ରକାର ଭାବରେ ଟୀକା ଉପରେ ମଧ୍ୟ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ପୁରା ସରକାର ଯାହା କରିବା କଥା ତାହା କରୁଛନ୍ତି ସରକାର ଓଡ଼ିଶାବାସୀଙ୍କର ଗୋଟେ ପ୍ରକାର ଶତ୍ରୁ ହେଇକରି ଆଜି ଉଭା ହେଇଛନ୍ତି ନା ଓଡ଼ିଶାବାସୀଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ନା ଓଡ଼ିଶାବାସୀଙ୍କୁ କୋଭିଡରୁ ରକ୍ଷା ପାଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି ସେ ସ୍ୱାସ୍ଥ୍ୟ ସେବାରୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ମନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ବିରଞ୍ଜି ବାବୁ ପ୍ରଦୀପ ମାଝି ଯୋଡ଼ିଛନ୍ତି ଆମ ସହିତ ପିସିସି କାର୍ଯ୍ୟକାରୀ ସଭାପତି ସୁତ ମାଝି ଆପଣ ଶୁଣିଥିବେ ଆଜି ନବ ଦାସଙ୍କର ଏକ ବାଇଟ ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଗ୍ଲୋବାଲ୍ ଟେଣ୍ଡର ହେବ 4-6 ମାସ ଭିତରେ ଟୀକା ଆସିବ ଏବଂ ସବୁ 18-84 ବର୍ଷ ଯେତେ ଲୋକ ଅଛନ୍ତି ଓଡ଼ିଶାରେ ସମସ୍ତେ ଟୀକା ପାଇବେ କିନ୍ତୁ ଏପଟେ ଚିଠି ଲେଖୁଛନ୍ତି କେନ୍ଦ୍ରକୁ ଯେ ଟୀକା ଆସି ମାନେ କିଣିବା ସମ୍ଭବ ନୁହେଁ ଗ୍ଲୋବାଲ୍ ଟେଣ୍ଡର ସଫଳ ହୋଇପାରିବ ନାହିଁ ତେଣୁ ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ତ ଏଇ ଯେଉଁ ଦୁଇଟା କଥା ମାନେ ଅଧଘଣ୍ଟା ଘଣ୍ଟା ଭିତରେ ଏ ଦୁଇଟା କଥା ଆକୁ ଆପଣ କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରକୃତରେ ସବୁଥିରେ ଇନଭଲ୍ଭ ହେଉଛନ୍ତି ନା ତାଙ୍କ ନାଁରେ ଆଉ କିଏ ଚିଠି ଲେଖୁଛି ବିଶେଷ କରି ଏଇ ସରକାର ସମୟରେ ମୁଁ କେନ୍ଦ୍ର ସରକାର କଥା କହୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ସରକାର ସମୟରେ କେନ୍ଦ୍ର ଆଉ ରାଜ୍ୟମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ ଅଛି ସମନ୍ୱୟ କାହିଁକି ରଖାଯାଇପାରୁନାହିଁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଇଏ ଗୋଟେ ହେଉଛି ନ୍ୟାସନାଲ୍ ଟ୍ରେଜେଡ଼ି ଏବଂ ମାନେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ବା କେନ୍ଦ୍ର ସରକାର ସିଧାସଳଖ ଭାବେ କୋଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି ଏହି ସମୟରେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିକି ଯେଉଁ ଟେଣ୍ଡର ପ୍ରୋସେସ୍ ପାଇଁ ପ୍ରୋସେସ୍ କଲା ମୁଁ ତ ପ୍ରଥମ ଦିନରୁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଆଜ୍ଞା ଯେ କେନ୍ଦ୍ର ଟୀକା ଦେବାକୁ ବାଧ୍ୟ ଯଦି କେନ୍ଦ୍ର କହୁଛନ୍ତି ଯେ ରାଜ୍ୟମାନେ ମଝିରେ ଯେଉଁ କିଛି ଦିନ ପାଇଁ କହିଲେ ଯେ ରାଜ୍ୟମାନେ ମଧ୍ୟ ତା ଦାୟିତ୍ୱ ନିଅନ୍ତୁ ବୋଲି କିନ୍ତୁ ମୋ ହିସାବରେ ରାଜ୍ୟ ସରକାର ଏ ଗ୍ଲୋବାଲ୍ ଟେଣ୍ଡର କରିବାର ମାନେ ଗୋଟେ ଫାର୍ସ ନ କରିକି ସିଧାସଳଖ କେନ୍ଦ୍ର ଉପରେ ଲଦି ଦେବା ଉଚିତ ଯେ ଆପଣ ଯେହେତୁ କି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଲାଗିଛି ଏବଂ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ତ ସିଧାସଳଖ କେନ୍ଦ୍ର ସରକାର ଟୀକାର ବ୍ୟବସ୍ଥା କରିବେ ତ ଯେଉଁ ଗ୍ଲୋବାଲ୍ ଟେଣ୍ଡର କରି ଆଜି ଯେଉଁ କେହି ମଧ୍ୟ ସେ ଗ୍ଲୋବାଲ୍ ଟେଣ୍ଡରରେ ଆଟେଣ୍ଡ କରିନାହାନ୍ତି ଏବଂ ସମସ୍ତେ ମନା କରିଦେଇଛନ୍ତି ଆଟେଣ୍ଡ କରି ଇଭେନ୍ ଦେଶରେ ଯେଉଁ କମ୍ପାନୀ ଗୁଡ଼ାକ ଅଛି ସେମାନେ ମଧ୍ୟ ଟେଣ୍ଡରରେ ପ୍ରୋସେସ୍ରେ ଭାଗ ନେଇନାହାନ୍ତି ଏହାଦ୍ୱାରା ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଇଛି ଗୋଟେ ଜଟିଳତା ଭିତରେ ଚାଲିଯାଇଛି ଏ ଭ୍ୟାକ୍ସିନେସନ୍ ପ୍ରୋସେସ୍ ତ ଯେଉଁ ସମନ୍ୱୟ ଅଭାବ ଦେଖାଯାଇଛି ଏହାକୁ ଶୀଘ୍ର ସୁଧାରିବା ଉଚିତ ଏଥିରେ କ'ଣ ହେଉଛି ଲୋକେ ଭୟଭୀତ ହେଉଛନ୍ତି ଆମେ ଭୟଭୀତ ହେଉଛୁ ସମସ୍ତଙ୍କ ମନରେ ସନ୍ଦେହ ହେଉଛି ଯାହା ରାଜରାମ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆ ପଛରେ ଏକ ରାଜନୈତିକ ନାଟକ ଅଛି ଯେ ଆଉ କିଛି ରାଜ୍ୟ ମଧ୍ୟ ଏଥିରେ ଟୀକା ପାଇଁ ଗ୍ଲୋବାଲ୍ ଟେଣ୍ଡର ପାଇଁ ଆଗେଇ ଆସିଛନ୍ତି ଦିଲ୍ଲୀ ପଞ୍ଜାବ ଏମାନଙ୍କ ସହିତ ନବୀନ ବାବୁ ମଧ୍ୟ ଆଗେଇ ଆସିଛନ୍ତି ଏବଂ ନବୀନ ବାବୁ ସମସ୍ତ ଲିଡର ହୋଇଛନ୍ତି ନବୀନ ବାବୁ ଫାଷ୍ଟ ଗ୍ଲୋବାଲ୍ ଟେଣ୍ଡର କରିଥିଲେ May 10 କ୍ୟାବିନେଟ୍ର ଅନୁମୋଦନ ଲାଭ କରିଥିଲା ଏବଂ ସେହିଦିନ ହିଁ ଆହ୍ୱାନ କରାଯାଇଥିଲା ତ ଏଥିରେ କ'ଣ ଆପଣ ଭାବୁଛନ୍ତି କିଛି ରାଜନୈତିକ ଅଭିସନ୍ଧି ରହିଛି ପ୍ରଥମତଃ ଏମାନେ ଏଣ୍ଟାଇଟଲ୍ ନାହାନ୍ତି ପଞ୍ଜାବ ହଉ କି ଦିଲ୍ଲୀ ହଉ କି ଏମାନେ ତ ମାନେ କରିବା କଥା ନୁହଁ ଏବଂ ଗୋଟେ ବାହାବା ଲୁଟିବା ପାଇଁ ହେଇଥାଇପାରେ ଗୋଟେ ପେନିକ୍ କଣ୍ଡିସନରେ କରିଥାଇପାରନ୍ତି ଅଥବା ଗୋଟେ ବାହାବା ଲୁଟିବା ପାଇଁ ଯେ କେନ୍ଦ୍ର କରିପାରୁନି ସପ୍ଲାଇ ଦେଇପାରୁନି ଭ୍ୟାକ୍ସିନେସନ ହେଇପାରୁନି ତ ଇମିଡିଏଟ୍ ଆମେ ଗୋଟେ କିଛି କରିକି ଦେଖାଇବା ଯଦ୍ୱାରା ଯଦି ଆମେ ଯଦି ଗ୍ଲୋବାଲ୍ ଟେଣ୍ଡର କରିକି ଆମେ ଯଦି ପାସ୍ ହେଇଗଲୁ ତ ଠିକ୍ ଅଛି ଫେଲ୍ ହେଇଗଲେ ବି ସବୁ ଦେଶ କେନ୍ଦ୍ରକୁ ଅଟୋମେଟିକ୍ ଚାଲିଯିବ।